ପରିବର୍ତ୍ତିତ ଜୀବନଶୈଳୀ ପାଇଁ ଅନେକ ଲୋକଙ୍କ ଶରୀରରେ କୋଲେଷ୍ଟ୍ରଲ ବୃଦ୍ଧି ହେବାରେ ଲାଗିଛି। ତେବେ ଏହାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କ ଶରୀରରେ ଖରାପ ଏବଂ ଭଲ କୋଲେଷ୍ଟ୍ରଲର ସ୍ତର ନିୟନ୍ତ୍ରଣ ନ ରୁହେ ତେବେ ସମସ୍ୟା ହୋଇପାରେ। ସମସ୍ତେ ଜାଣିଛନ୍ତି ଯେ କୋଲେଷ୍ଟ୍ରଲ ନିୟନ୍ତ୍ରଣ ନ ରହିଲେ ହୃଦଘାତର ସମ୍ଭାବନା ବଢ଼ିଯାଏ। ଏଭଳି ସ୍ଥିତିରେ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ, ନଚେତ୍ ହୃଦଘାତ ହେବାର ଆଶଙ୍କା ଦେଖାଦିଏ। ଏମିତି କିଛି ଖାଦ୍ୟ ରହିଛି ଯାହା କୋଲେଷ୍ଟ୍ରଲକୁ ବଢ଼ାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ପ୍ରକାର ଖାଦ୍ୟଠାରୁ ଦୂରାଇ ରହିଲେ କୋଲେଷ୍ଟ୍ରଲକୁ କିଛି ମାତ୍ରାରେ ନିୟନ୍ତ୍ରଣ କରିହେବ। ଯେଉଁମାନେ ଅଧିକ ପରିମାଣର ଚିକେନ୍ ଖାଉଛନ୍ତି ସେମାନେ ଏହାଠାରୁ ଦୂରେଇ ରହିବା ଉଚିତ, କାରଣ ଚିକେନ୍ରେ ରହିଥିବା କ୍ୟାଲୋରି ଚର୍ବି ଆମ କୋଲେଷ୍ଟ୍ରଲର ପରିମାଣକୁ ବଢ଼ାଇଥାଏ। ଏହା ଖାଇବା ଦ୍ୱାରା କୋଲେଷ୍ଟ୍ରଲର ସ୍ତର ମଧ୍ୟ ବୃଦ୍ଧି ହୁଏ। ଏହାକୁ ଛାଡ଼ି ସମ୍ପୂର୍ଣ୍ଣ ଚର୍ବିଯୁକ୍ତ ଓ ଦୁଗ୍ଧଜାତ ଦ୍ରବ୍ୟଠାରୁ ଦୂରେଇ ରହିବାକୁ ପଡ଼ିବ, କାରଣ ଏହାଦ୍ୱାରା ବି କୋଲେଷ୍ଟ୍ରଲର ସ୍ତର ବଢ଼ିଥାଏ। ପରିବର୍ତ୍ତିତ ଜୀବନଶୈଳୀରେ ଲୋକେ ଅଧିକାଂଶ ଫାଷ୍ଟ ଫୁଡ୍ ପ୍ରତି ଆଗ୍ରହୀ ହେଉଛନ୍ତି। ପ୍ରତ୍ୟେକ ଦିନ ଫାଷ୍ଟ ଫୁଡ୍ ଖାଇଲେ ମଧ୍ୟ ଆମ ଶରୀରର କୋଲେଷ୍ଟ୍ରଲ ବଢ଼ିଥାଏ, ଏବଂ ଏହି ଫାଷ୍ଟ ଫୁଡ୍ ଦ୍ୱାରା କେବଳ କୋଲେଷ୍ଟ୍ରଲ ନୁହେଁ ଅନ୍ୟାନ୍ୟ ରୋଗ ମଧ୍ୟ ହେବାର ସମ୍ଭାବନା ଥାଏ। ତେଣୁ ଏହିସବୁ ଜିନିଷରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।